ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି। ଆଉ କିଛି ଦିନ ପରେ ଓଡ଼ିଶାରେ ଆରମ୍ଭ ହେବା ପାଇଁ ଯାଉଛି ଏକ ଐତିହାସିକ ଯାତ୍ରା। ଆଜ୍ଞା ହଁ, ମୁଁ ଆପଣମାନଙ୍କୁ କିଛି ଦିନ ତଳେ କହିଥିଲି ନା, ଓଡ଼ିଶାରେ ସନାତନୀ ଏକତା ମଞ୍ଚ ତରଫରୁ ଏକ କୋଦଣ୍ଡ ଧନୁଷ ସୁନାରେ ବନାଯାଉଛି। ଆଉ ଯୋଉ ଧନୁଷଟି ଓଡ଼ିଶାବାସୀଙ୍କ ତରଫରୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରୁ ଅଯୋଧ୍ୟା ଅଭିମୁଖେ ଯିବ। ଆଉ ସେଇ ଧନୁଷଟି ଅଯୋଧ୍ୟା ଯିବା ପୂର୍ବରୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଥିବା କଲେଜ ଆଉ ତୀର୍ଥକ୍ଷେତ୍ର ଭ୍ରମଣ କରିବ। ଆଉ ଏହି ଯାତ୍ରାରେ ଓଡ଼ିଶାର ସମସ୍ତ ସନାତନୀ ଆଉ ପ୍ରଭୁ ଶ୍ରୀ ରାମ ଲାଲାଙ୍କର ଭକ୍ତମାନେ ମଧ୍ୟ ଯୋଗ ଦେବେ। ଆଉ ଏହି ଯାତ୍ରା ଆରମ୍ଭ ହେବ ଆସନ୍ତା ଜାନୁଆରୀ 2 ତାରିଖରୁ ସୁନ୍ଦରଗଡ଼ର ରାଉରକେଲାରୁ। ଆଉ ତାପରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ବୁଲି ବୁଲିକି 19 ତାରିଖ ଦିନ ଆସିକି ପହଞ୍ଚିବ ପୁରୀରେ। ଆଉ ପୁରୀରେ ଏହି କୋଦଣ୍ଡ ଧନୁଷ ଶଙ୍କରାଚାର୍ଯ୍ୟଙ୍କର ଉପସ୍ଥିତିରେ ଅଯୋଧ୍ୟା ଅଭିମୁଖେ ବାହାରିବ। ଆଉ କେବଳ କୋଦଣ୍ଡ ଧନୁଷ ଯାଉନି ସୁନାର, ତା ସହିତ ନିମ କାଠରେ ନିର୍ମିତ ମହାପ୍ରଭୁ ଜଗନ୍ନାଥଙ୍କର ଏକ ବିଶାଳ ସୁନ୍ଦର ମୂର୍ତ୍ତି, ତା ସହିତ ଏକ ରୂପାର ମୁକୁଟ ବି ମଧ୍ୟ ଅଯୋଧ୍ୟା ମଧ୍ୟ ଯିବ। ସେଥିପାଇଁ ମୁଁ ଆଶା କରିବି ଏହି ଯୋଉ ଐତିହାସିକ ଯାତ୍ରା ଓଡ଼ିଶା ସାରା ହେବା ପାଇଁ ଯାଉ